ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରିୟଦର୍ଶିନୀ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି ନା, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ। ଆଉ ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଦାଣ୍ଡ ପହଁରା, ତାପରେ ବାଟ ଓଷା। ଆମେ ବାଟ ଓଷା କରୁନୁ, କିନ୍ତୁ ଦାଣ୍ଡ ପହଁରା କରୁଛୁ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଦାଣ୍ଡ ପହଁରା କରୁଛୁ ବୋଉଙ୍କର ମୋର। ଚାଲନ୍ତୁ ଦେଖିବା। 10 ମାସ ସମ୍ପୂର୍ଣ୍ଣ ହୋଇ ବାଳକ ଜନ୍ମ ହେଲା। ପୁତ୍ରକୁ ଦେଖି ସାଧବଙ୍କର ବହୁତ ଆନନ୍ଦ ହେଲେ। 6 ଦିନରେ ଷଷ୍ଠୀ ଓଷା କଲେ। ସେଦିନ ମାତା ପୁତ୍ର ଶୋଇଛନ୍ତି। ରାତି ମଧ୍ୟରେ ସେ ପୁତ୍ର ଭିତରେ ରାମଟି ନିଆଁରେ ପଡ଼ି ମରିଗଲା। ଏ ଦେଖି ସମସ୍ତେ ଆରତ ହେଲେ। କୀର୍ତ୍ତନ ଭୂମିରେ ପକାଇ ଆସିଲେ। କ୍ରିୟାକର୍ମ ମାନ କଲେ, ଲୋକମାନଙ୍କୁ ଦାନ କଲେ। ଏମନ୍ତେ କେତେ ଦିନ ଉତ୍ତରେ ପୁଣି ସାଧବ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ହୋଇ ପୁତ୍ର ଗୋଟିଏ ଜନ୍ମ ହେଲା। ସାଧବ ଘରେ ବହୁତ ଉତ୍ସବ କଲେ। 7 ଦିନ ତିଆରି କଲେ। ବ୍ରାହ୍ମଣମାନଙ୍କୁ ବହୁତ ଧନ ଲକ୍ଷ୍ମୀ ଦେଲେ। ଏମନ୍ତେ ରାତ୍ର ଅର୍ଦ୍ଧରେ ସେ କୁମାରକୁ ଦେଖନ୍ତି, ମରି ପଡ଼ି ଶୋଇଅଛି। ତା ଦେଖି ବଡ଼ ଆକୁଳ ହେଲେ। ସାଧବ ମନରେ ବିଚାର କଲେ, ମରିଚି ଦେଶରେ ଚାରି କୁମାର ମଲେ। ଏହା ବିଚାରି ଶିବାଳୟରେ ବ୍ରାହ୍ମଣ ବରଣ କଲେ, ଜଳାଇଲେ, ବ୍ରାହ୍ମଣ ହାତରେ ଦାନ ଦେଲେ। ଏ, ଆଉ ଖୋଜନି ହେଲା, ଥାଉ। ବିଚାର କଲେ। ପୁଣି କେତେକ ଦିନ ପରେ ଗର୍ଭବାସ ହେଲା। 10 ମାସ ସମ୍ପୂର୍ଣ୍ଣ ପୁଣି ଜନ୍ମ ହେଲା। ପୁତ୍ର ପାଇଁ ସାଧବ ବହୁ ଉତ୍ସବ କଲା। ଭୂମିରେ ପଡ଼ି ଆସିବି, 10 ମାସରେ 12 କାଠ ଧରି ଛିଡ଼ା ହୋଇଥିବି, ପଡ଼ି ମରିବି ଆସିବି, ଦାନ୍ତ ଉଠିଲା କ୍ଷଣି ଦାନ୍ତ ଗଇଁଠା ନ କଲେ ଆସିବି, ବୁଲି ବୁଲି ତାରିଲା କ୍ଷଣି, ଧାନ କୁଟାରେ, ପାଣି ଅଣାରେ, ଭାତ ଖିଆରେ କାନ କାନ ଧରି କାନ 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 ଧରି କାନ୍ଦିବି, ପରପଞ୍ଚିଆ ପିଲା ବୋଇଲେ ଆସିବି, ଦଣ୍ଡାରେ ଖେଳୁଥିବି, ତେଲି ତେଲ ପଥର ଭାଙ୍ଗିଦେବି, ତେଲି ଗାଳି ଦେଲେ ଆସିବି, ଦାଣ୍ଡରେ କୁମ୍ଭାର ହାଣ୍ଡି ଘେନି ଆସୁଥିବ, ତାର ହାଣ୍ଡି ବାଡ଼େଇ ଦେବି, କହିକି ଗାଳି ଦେଲେ ଆସିବି, ଏଠାକୁ ଦୁଇ ଭାଗ୍ୟ କଲେ ମୋର ସଙ୍ଗେ ସଙ୍ଗେ ଯିବେ, କଣକ କଣକ ଠାଣି ଯୁଦ୍ଧ କରିବେ, ସେମାନେ ଗାଳି ନଦେବେ କେମିତି ଆସିବ? କହି କୁମାର କହିଲା, ବୈଶାଖ ମାସରେ ସୋରିଷ ଫୁଲ ମାଗିବି, ନଦେଲେ ଆସିବି। ମାର ଯେବେ କୂଅରେ ସ୍ୱାଗତୀୟ ପାଣି ହାଣ୍ଡି ସୋରିଷ ବୁଣିଥିବ, କାହିଁକି କୁମାର କହିଲା, ମାସରେ ମୁଗ ନଦେଲେ ଆସିବି। କାହିଁକି ଦୁଇ ଭାଗ୍ୟ ଆଜି ଟିକେ ନମ କର ଠାକୁରଙ୍କୁ, ନମ କର, ନମ କର। ମାଗିଲେ ଦେବେ, ତେବେ କେମନ୍ତେ ଆସିବି? ନମ କର, ନମ କରୁନୁ। କାହିଁକି କୁମାର କହିଲା, ମାଘ ମାସରେ ପାଚିଲା ତାଳ ମାଗିବି, ନଦେଲେ ଆସିବି। ରାଜା କହିଲେ, ତୁମର ମାତା କୁଆରେ ପାଚିଲା ତାଳ ରଖିଥିବେ, ମାଗିଲା କ୍ଷଣି ଦେବେ, ତେବେ କେମନ୍ତେ ଆସିବ? କୁମାର ବୋଇଲା, ଏତକ କଥା ଯେବେ କରିବେ ବୁଲି ବୁଲିବ, ବିଭା କରାଇ ବିଭା ନ କଲେ ଘର କଲେ। 21 ଦିନ ପର୍ଯ୍ୟନ୍ତ ଯେଉଁ ଦିନ ଯେଉଁ ବିଧି କଲେ, ଦୁଆର ବନ୍ଧ ଉଚ୍ଚ କଲେ। ସେ କୁମାର ଭାଗ୍ୟଙ୍କ ଆଗରେ ଯେପରି କହିଥିଲା, ସେହିପରି ସବୁ କଥାରୁ ଅଳି କଲା। ସାଧବ ଘର ବୋହୂ ସମସ୍ତ ସମୟ ଅନୁସାରେ ତାହା ସବୁ ଠିକ୍ ରୂପେ ଯୋଗାଇଲା। ସେ କୁମାର କୌଣସି ମତେ ଯାଇପାରିଲା ନପାରି ମାତାକୁ ଦିନେ ମୀନକେତନ ମାଳି ଓ ଜୟ ବିଜୟ ଘଣ୍ଟି ମାଗିଲା। ମାଗିଲା କ୍ଷଣି ମାତା ତାହା ବାହାର କରି ପୁଅକୁ ଦେଲା। କୁମାର ଆଶ୍ଚର୍ଯ୍ୟରେ ମନରେ ବିଚାର କଲା, ମା ଏସବୁ କାହିଁ ପାଇଲା? ମାକୁ ପଚାରିଲା, ଏସବୁ କେଉଁଠାରୁ ଆଣିଲୁ? ତାହା ଶୁଣି ମା କହିଲା, ଆରେ ପୁଅ, ମୁଁ ତୋହରି ଲାଗି କୁକୁରକୁ ଯାଇଥିଲି। ମାତାଠାରୁ ସବୁ କଥା ଶୁଣି ନିଶ୍ଚିତ ହୋଇ ରହିଲେ। କେତେ କାଳ ଗଲା। କୁମାରର ମାତା ପିତା ସ୍ୱର୍ଗକୁ ଗଲେ। କୁମାର ତାଙ୍କର କ୍ରିୟାକର୍ମ କରି ସୁଖରେ ଘରେ ରହିଲା। ଯୋଡ଼ିଏ ପୁଅର ଜନ୍ମିଲେ। ତେଣୁ ସ୍ୱର୍ଗରେ ହୀରାବତୀ ଓ ଲୀଳାବତୀ ଭାବିଲେ, ଏତେ କାଳ ସ୍ୱାମୀ ନ ଆସିଲେ ତାଙ୍କୁ କି ଉପାୟରେ ଆଣିବାକୁ ହେବ? ଏହା ଭାବି ଦୁହେଁ ହାଡ଼ିଆଣୀ ବେଶ ଧରି ନଗରକୁ କୋଳି ବିକି ଆସିଲେ। ପୁଣି କୁମାର ସ୍ତ୍ରୀ ଆପଣାର ଛୋଟ ଛୋଟ ପୁଅଙ୍କୁ ଚାଉଳ ଦେଇ କୋଳି କିଣିବାକୁ ପଠାଇଦେଲା। ହାଡ଼ିଆଣୀ ଅଳପ କୋଳି ଦେବାକୁ କୁମାରର ସ୍ତ୍ରୀ ସଙ୍ଗେ ସଙ୍ଗେ ହାଡ଼ିଆଣୀର ବୋଲା ବୋଲି ହେଲା। ହାଡ଼ିଆଣୀ କହିଲେ, ଆଣି ନାଇଁ ଠାଣି, ବିଭାଘର ତାର ନାମ ନ ଜାଣି। ସ୍ତ୍ରୀ ଅଭିମାନରେ ସ୍ୱାମୀକି କହିଲା, ଦୁଇଟା ହାଡ଼ିଆଣୀ ମୋତେ ଏପରି କହିଲେ, ତୁମର ନାମ କ'ଣ? ସ୍ୱାମୀ ସକଳ କଥା ଜାଣିପାରି କହିଲା, ତୁ ମୋର ନାମ ଜାଣିବି କରନ୍ତୁନି ସେପଟେ। ସେମାନଙ୍କର ଛୁଆଁ ହବ। ଜାଣିନି, ଆମର ତ କିଛି ହେବନି। ଆର ବର୍ଷ ତ କରିବା ପ୍ରଭୁ, ମୁଁ ଜାଣିନି। ଯାହା କରିଛି ଏ ବର୍ଷ ତାକୁ ଗ୍ରହଣ କର। କଣ ପିଠାପଣା ହୁଏ ବାଟ? ବାଟ ଉଷୁନ, ଦାଣ୍ଡ ପହଁରା ପିଠା ହୁଏ, ହୁଏ ଯେ। ନାଇଁ, ସବୁ ଭାତ ତରକାରୀ ନିଅନ୍ତି ପୂଜା କରିବାକୁ। ନିଶଙ୍କୁଡ଼ି ଲେଖା ହେଇଛି, ନିଶଙ୍କୁଡ଼ି ଲେଖା ହେଇଛି। କଣ ନିଶୁଙ୍ଗୁଡ଼ି? ସଙ୍କୁଡ଼ି ହବନି ବୋଲି ଲେଖା ହେଇଛି। ହଁ, ସେ ଛାଡ଼, ସେ ଯାହା ହଉଛି ହଉ। ଭଲ କି ରୋଷେଇ ହେଇକି। ହଁ, ଭଲ କି ହେଇକି ହବ। ଆଉ ରୋଷେଇ କଲନି କି? ମୁଁ ଆଉ କଣ ରୋଷେଇ କଲି? ଘର ଘରୁ ନେଇଗଲେଣି। ମୁଁ ରଖିଦେଇଥିଲି ଆଗୁଆ। ପାଣି ଢାଳଟେ ଆଣି, ପାଣି ଢାଳଟେ। ତୁ ଶଳା ହୁଳୁ ହୁଳୁ ପକଉନୁ। ମା କେମିତି ହୁଳୁ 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 ହଉଛି, ତୁ ହୁଳୁ ହୁଳୁ ହ। ହୁଳୁ ହୁଳୁ ପକେଇ ନାହାନ୍ତି। ପକା, ହୁଳୁ ହୁଳୁ ପକା। ପଦେଇବାକୁ 15। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ସେଠୁ। ଭଳେଇବୁ ନା ଭଳେଇବୁ? ଲିପାକୁ ଧରିକି। ନାଇଁ, ମୋ ନାତିକି ଧରିକି ଉଳା। ଦେଖନ୍ତୁ, ଏବେ ଦାଣ୍ଡ ପହଁରା ହେଲା। ଏଇଟା ମୋ ପପୁର, ଏଇଟା ମୋ ଲିପାର, ଏଇଟା ମୋ ମାମାର, ଏଇଟା ମୋ ଦୀପାର, ଏଇଟା ମୋ ପିହୁର, ଏଇଟା ମୋ ଆସିକିର, ମୋ ମାଥର ଜୀବନର, ଏଇଟା ମୋ ସରିତାର, ଏଇଟା ମୋ ସତ। ଆଉ ନେଇଯିବି। ହେଇଗଲା। ସତେ ସତେ କରୁ। ଶୁଖୁଆ ବୋହୁ ହେଇଛନ୍ତି। ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରୁନୁ ଶଳା, ତୁ ମୁଣ୍ଡିଆ ମାରୁନୁ। ମୁଣ୍ଡିଆ ମାରିଦେ। କଦଳୀଟା ଖାଲି ତ ଧର, ଚାକି ନେଇଯିବ। ହଁ ହଁ, ମୁଣ୍ଡିଆ ମାରେ। କୋଉଠି ଏକ ଖୁଣ୍ଟି ପାଖରେ, ଖୁଣ୍ଟି ପାଖରେ ମୁଣ୍ଡିଆ ମାରନ୍ତି। ଆମର ଏବେ ଦାଣ୍ଡ ପହଁରା ପୂଜା ସରିଗଲା। ଆଉ ଆପଣଙ୍କର କେମିତି ହୁଏ ତ ମୁଁ ଜାଣିନି, ଆପଣ କମେଣ୍ଟ କରିବେ। ଆଉ ମୁଁ ଏବେ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।